ରାଜ୍ୟରେ ଆଉ 9541 ଜଣ କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1342 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 716, ମୟୂରଭଞ୍ଜରୁ 695 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 595, ଅନୁଗୁଳରୁ 562, ପୁରୀରୁ 528 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଯାଜପୁରରୁ 499, ଭଦ୍ରକରୁ 464 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ଟିଭ କେସ୍ ରହିଛି 95,266। ସେହିପରି 24 ଘଣ୍ଟାରେ ଆଉ 33 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିବ୍ୟଜ୍ୟୋତି ମହାନ୍ତି ଆମ ଭୁବନେଶ୍ୱର ପ୍ରତିନିଧି, କ୍ଷମା କରିବେ, ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ଯଦି କହିବା ଯେଉଁ 10,000 ଟ୍ରେଣ୍ଡ ଲଗାତାର ଭାବେ ଜାରି ରହିଥିଲା, କେଉଁଠି ନା କେଉଁଠି ବର୍ତ୍ତମାନ ତଳମୁହାଁ ହେଉଛି କରୋନା ଗ୍ରାଫ, ଇଏ ନିହାତି ଭାବରେ ଯଦିଓ ଆଶ୍ୱସ୍ତିକର ଖବର, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେହେତୁ ଲକଡାଉନ ସଟ୍ଡାଉନ୍ ଜାରି ରହିଛି, ଆଗକୁ କ'ଣ ସ୍ଥିତି ହେବ ତାହା ତ ଜଣାନାହିଁ, କେମିତି କଣ୍ଟ୍ରୋଲକୁ ଆସିବ, ତଥାପି ଏ ଖବର ସେତିକି ଆଶ୍ୱସ୍ତି ଦେଉନି। ପ୍ରଦୀପ୍ତ, ନିଶ୍ଚିତ ଭାବରେ ନିବେଦିତା, ଆଜି ଯେଉଁ ସଂଖ୍ୟା ଆସିଛି ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା 9,541 ରହିଛି, ଏବଂ ଟେଷ୍ଟିଂକୁ ଯଦି ଆମେ ଦେଖିବା, ଟେଷ୍ଟିଂ ଗତ 3 ଦିନ ଭିତରେ ଯେତିକି ଟେଷ୍ଟିଂ ହୋଇଥିଲା ଅର୍ଥାତ୍ ବନ୍ୟା ଯୋଗୁଁ, ବନ୍ୟା ପାଇଁ କ୍ଷମା କରିବେ, ବାତ୍ୟା ଯୋଗୁଁ ଏବଂ ବନ୍ୟା ଯୋଗୁଁ ଅନେକ ସ୍ଥାନରେ ଟେଷ୍ଟିଂ ହୋଇପାରିନଥିଲା। ଗତ ଆମେ ଦେଖିବା ଯଦି ନଜର ପକାଇବା 26, 27 ଏବଂ 28 ତାରିଖ ଦିନ, ଏହି 3 ଦିନ ବାତ୍ୟା ଏବଂ ବନ୍ୟା ଯୋଗୁଁ ଟେଷ୍ଟିଂ ହୋଇପାରିନଥିଲା। ତେଣୁ ଆଜି 66,057 ନମୁନା ପରୀକ୍ଷଣ କରାଯାଇଛି ଏବଂ ସେଥିରୁ 9,541 ପଜିଟିଭ ଆସିଛନ୍ତି। ଏହି ସଂଖ୍ୟା ତଥାପି କିଛି କମ୍ ନୁହେଁ, କିନ୍ତୁ ଆମେ ଯଦି କହିବା କିଛି ଦିନ ଧରିକି ଯେଉଁ 10,000 ଟ୍ରେଣ୍ଡ ଚାଲିଥିଲା ଏବଂ ଯେଉଁ ଟେଷ୍ଟିଂ କମିବା ପରେ ସେଇ 3 ଦିନ ଯେଉଁ 6,000-7,000 ଭିତରେ ପଜିଟିଭଙ୍କ ସଂଖ୍ୟା ରହୁଥିଲା, ତେଣୁ ପଜିଟିଭିଟି ରେଟ୍ ଉପରେ ଯଦି ଆମେ ଦେଖିବା, ସଂକ୍ରମଣ ହାରକୁ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ଆମ ରାଜ୍ୟରେ 14% ଅଧିକ ରହିଛି ପଜିଟିଭିଟି ରେଟ୍। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ସଂଖ୍ୟା କେବେ କମିବ, କାରଣ ଆମେ ଯଦି ନଜର ପକାଇବା, ପୂର୍ବରୁ ଅନେକ ବିଶେଷଜ୍ଞ କହିସାରିଛନ୍ତି ଯେ ଏପ୍ରିଲ ମାସ ବା ମେ ମାସ 15 ତାରିଖ ଭିତରେ ବା ମେ ମାସ ଶେଷ ସପ୍ତାହ ଆଡ଼କୁ ଓଡ଼ିଶାରେ କରୋନାର ପିକ୍ ସମୟ ଆସିବ, ଅର୍ଥାତ୍ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବେ ଏବଂ ଚିହ୍ନଟ ହୋଇସାରିଲେଣି ମଧ୍ୟ ଅନେକ ବିଶେଷଜ୍ଞ କହୁଛନ୍ତି। କିନ୍ତୁ ଆଗକୁ କେତେ ସଂଖ୍ୟାରେ ପଜିଟିଭ ଆସିବେ, ଯଦି ପଜିଟିଭ ଯେଉଁ ଟେଷ୍ଟିଂକୁ ଆଉ ବୃଦ୍ଧି କରାଯିବ, ବର୍ତ୍ତମାନ ତ ପାଖାପାଖି 70,000 ଟେଷ୍ଟିଂ କରାଯାଉଛି ପ୍ରତିଦିନ, ଆଜି 66,000 ଟେଷ୍ଟିଂ କରାଯାଇଛି, ତେଣୁ ଆହୁରି ବଢ଼ିପାରେ କି ପଜିଟିଭଙ୍କ ସଂଖ୍ୟା, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ଯଦି ଟେଷ୍ଟିଂ ଆହୁରି ବୃଦ୍ଧି କରାଯାଏ ଏବଂ ଯଦି ବର୍ତ୍ତମାନ ଯେଉଁଠି ଯେଉଁଠି ସବୁ ବନ୍ୟାଞ୍ଚଳରେ ଅଛି, ଯେଉଁଠି ପାଣି ପଶିକି ରହିଛି, ପାଣି ବାହାରିନି ବର୍ତ୍ତମାନ ସୁଦ୍ଧା, ବନ୍ଧ କୁଡ଼ି ଭାଙ୍ଗି ଯାଇଛି, ସେ ଅଞ୍ଚଳ ଗୁଡ଼ିକ ପ୍ରଦୀପ୍ତ, ଯେମିତି ଆପଣ କହୁଥିଲେ ଯେହେତୁ ବାତ୍ୟାର ସମୟ, ଯେହେତୁ ବାତ୍ୟା ରହିଥିଲା ତେଣୁ କେଉଁଠି ନା କେଉଁଠି ଟେଷ୍ଟିଂ ପ୍ରଭାବିତ ହୋଇଥିଲା, ଇଏ ଖବର ବାସ୍ତବିକ ସଂକ୍ରମିତ ରାଜ୍ୟରେ କମୁଛନ୍ତି ନା ଟେଷ୍ଟିଂ ଯେହେତୁ କମ୍ ରହିଛି ସେଥିପାଇଁ ସଂକ୍ରମିତଙ୍କ ସଂଖ୍ୟା କମ୍ ଆସୁଛି? ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଉଦାହରଣ ଆମେ କହିପାରିବା। ଯଦି ଆମେ 26, 27 ଏବଂ 28 ତାରିଖର ତଥ୍ୟ ଦେଖିବା, ଯେତିକି ସଂଖ୍ୟାରେ ଟେଷ୍ଟିଂ ହୋଇଥିଲେ ଏବଂ ଯେତିକି ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଥିଲେ, ସେଇ ସଂଖ୍ୟାରୁ ଆମେ ହିଁ ଯଦି ସେଇ ତଥ୍ୟକୁ ଆମେ ନଜର ପକାଇବା, ଆମେ ଜାଣିପାରିବା ଯେ ଟେଷ୍ଟିଂ ଯେହେତୁ କମ୍ ହେଉଛି ସେଥିପାଇଁ ପଜିଟିଭଙ୍କ ସଂଖ୍ୟା ବି କମ୍ ରହୁଛି। ସେଥିପାଇଁ ଟେଷ୍ଟିଂ ହିଁ, ଯେତେ ଅଧିକ ଯଦି ଟେଷ୍ଟିଂ କରାଯିବ ତାହେଲେ ନିହାତି ଭାବରେ ପଜିଟିଭଙ୍କ ସଂଖ୍ୟା ଅଧିକ ଆସିବ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ମୁଖ୍ୟ କଥା ମୁଁ କହିବା ପାଇଁ ଚାହିଁବି ଯେ ମୃତ୍ୟୁ ସଂଖ୍ୟା ଉପରେ ବର୍ତ୍ତମାନ ବ୍ରେକ୍ ଲାଗୁ ନାହିଁ, ଅର୍ଥାତ୍ ଗତ ଏପ୍ରିଲ ମାସର ତଥ୍ୟ ଆମେ ଦେଖିବା, ଯଦି ଏପ୍ରିଲ ମାସରେ 118 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ କେବଳ ମେ ମାସରେ ଅର୍ଥାତ୍ ଆଜି 30 ତାରିଖ ମେ ମାସରେ ଆଜି 33 ଜଣଙ୍କ ମୃତ୍ୟୁ ସଂଖ୍ୟାକୁ ମିଶାଇ 675 ଜଣଙ୍କ ଜୀବନ ଗଲାଣି, ଅର୍ଥାତ୍ 5 ଗୁଣରୁ ଅଧିକ, ଏପ୍ରିଲ ମାସରେ ଯେତିକି ମୃତ୍ୟୁ ହୋଇଥିଲା ତାର 5 ଗୁଣରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ତେଣୁ ବର୍ତ୍ତମାନ ଯେଉଁ ଏଇ ମହାମାରୀ ବା ଡବଲ ମ୍ୟୁଟାଣ୍ଟ ସଂକ୍ରମଣ ବା ଆମେ ଦ୍ୱିତୀୟ ଲହର କହିପାରିବା, କିଛି ବି କହିପାରିବା, ସଂକ୍ରମଣ ବିଶେଷଜ୍ଞମାନେ ବିଭିନ୍ନ ନାଁ ଦେଇଛନ୍ତି, ତେଣୁ ଏଇ ଏଇଟା ଯେ କେତେ ମାରାତ୍ମକ ତାହା ଏଇ ମୃତ୍ୟୁ ସଂଖ୍ୟାରୁ ହିଁ ଜଣାପଡୁଛି। ତେଣୁ ଲୋକମାନେ କେତେ ସଚେତନ ହୋଇପାରିବେ ଏବଂ ଯେହେତୁ ଯେଉଁ ଲକଡାଉନ ସଟ୍ଡାଉନ୍ ମଧ୍ୟ ଜାରି ରହିଛି ଆଉ ଆସନ୍ତାକାଲି ମଧ୍ୟ ଯେଉଁ ଏଇ ଦ୍ୱିତୀୟ ପର୍ଯ୍ୟାୟ ରାଜ୍ୟ ସରକାର ଲକଡାଉନ କରିଥିଲେ ତାର ମଧ୍ୟ ଆସନ୍ତାକାଲି ଶେଷ ଦିନ। ପ୍ରଦୀପ୍ତ, ଆପଣ ଜାଣିଥିବେ ଗତକାଲି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯାହା କହୁଥିଲେ, ନିରୋଜ ମିଶ୍ରଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ସେ କହୁଥିଲେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, ଆଉ ଯଦି ଲକଡାଉନ ସଟ୍ଡାଉନ୍ ଏଇଭଳି ଭାବେ ଜାରି ରୁହେ
स्थिति आहुरी कंट्रोल को आसीजिब आउ जो थर्ड लहर कथा कह जाउछे जदि एइभले भाबे सठिक दिगरे परिचालना करा जाय तेबे थर्ड लहर मध्ये ओडिसा छुई पारिबनि तो निश्चित भावे अनेक विशेषज्ञ एमती भी मत अच्छी थार्ड लहर जदि सेमिति कड़ाकड़ी आईन रुहे जदि कड़ाकड़ी भावे सरकार आरंभ कर साधारण लोक कोविड आप्रोप्रिएट बिहेवियर कोविड कटकणा को पालन करती थार्ड लहर हुए तो आसी नपे अनेक विशेषज्ञ मत एमती रही थार्ड लहर आसवाटा सुनिश्चित अर्थात जदि दुई मस पर आसबे आउ दुई मस पर आस କିନ୍ତୁ ଥାର୍ଡ ଲହର ଆସିବାଟା ସୁନିଶ୍ଚିତ ଅନେକ ବିଶେଷଜ୍ଞଙ୍କର ମତ ରହିଛି କିନ୍ତୁ ଯଦି ସମସ୍ତ ଲୋକ ଯିଏ ବି ଯେକୌଣସି ଜାଗାରେ କାମ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି ଶିଳ୍ପାନୁଷ୍ଠାନ ଯେକୌଣସି ଅନୁଷ୍ଠାନ ହଉ ମନ୍ଦିର ହଉ ବା ଯେକୌଣସି ଧର୍ମାନୁଷ୍ଠାନ ହଉ ସବୁ ଜାଗାରେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ସଠିକ ଭାବେ ଲୋକମାନେ ପାଳନ କରିବେ ମାସ୍କ ଓକେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଯାହା ସେ କହୁଥିଲେ ଯେହେତୁ ବନ୍ୟା ଏବଂ ବାତ୍ୟା ଯୋଗୁଁ ଯେତେବେଳେ ପ୍ରଥମେ ବାତ୍ୟା ଆସିଲା ପରବର୍ତ୍ତୀ ସମୟରେ ବନ୍ୟାର ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିଲା ତେବେ ଏଥିଯୋଗୁଁ ଟେଷ୍ଟିଂ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି ଯେହେତୁ ଟେଷ୍ଟିଂ କମ୍ ପରିମାଣରେ ହେଉଛି ତେଣୁ ସଂକ୍ରମିତ ମଧ୍ୟ କମ୍ ସଂଖ୍ୟାରେ ଆସୁଛନ୍ତି ତେଣୁ ଟେଷ୍ଟିଂକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର ଆଉ ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଲକ୍ଡାଉନ୍ ସଟ୍ଡାଉନ୍ ହିଁ ସବୁଠୁ ବଡ଼ ମାଧ୍ୟମ ଯେହେତୁ ଗତକାଲି ମଧ୍ୟ ଆସନ୍ତାକାଲି ମଧ୍ୟ ସରୁଛି ଲକ୍ଡାଉନ୍ ପ୍ରକ୍ରିୟା ତେବେ ଆଗକୁ ଆଇନ କେତେ କଡ଼ାକଡ଼ି ହେଉଛି କଟକଣାକୁ ଆହୁରି କେତେ କଡ଼ାକଡ଼ି କରାଯାଉଛି ତା ଉପରେ ନଜର ରହିବ କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ବର୍ତ୍ତମାନ ଯାହା କହୁଥିଲେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତୃତୀୟ ଲହର ମଧ୍ୟ ଆସିପାରେ ଯଦି ଆମେ ସମସ୍ତେ ସଚେତନ ରହୁଛନ୍ତି ତେବେ ଏହା ଓଡ଼ିଶା ମଧ୍ୟ ଛୁଇଁ ନପାରେ।